ଥରେ ଜଣେ ଚାଷୀର ଘୋଡ଼ା ରାତ୍ରି ସମୟରେ ଘରୁ ବାହାରି ପଳାଇଲା। ପଡ଼ୋଶୀ ଜଣକ ଚିଡ଼େଇ କହିଲେ, କି ଦୁର୍ଭାଗ୍ୟ ତୁମର। ଚାଷୀଟି କହିଲା, ଭଲ ମନ୍ଦ କିଏ ଜାଣିଛି, ଆଗକୁ କ'ଣ ହେବ। ପରବର୍ତ୍ତୀ ଦିନ ଚାଷୀର ସେହି ଘୋଡ଼ା ଅନ୍ୟ ଜଙ୍ଗଲରେ ଥିବା ଘୋଡ଼ାମାନଙ୍କ ସହ ଫେରି ଆସିଲା। ଆଉ ଜଣେ ପଡ଼ୋଶୀ କହିଲେ, ଭାଇ ତୁମର କି ଭାଗ୍ୟ, ଏବେ ତୁମେ ଧନୀ ହୋଇଗଲ। 2 ଦିନ ପରେ ଚାଷୀର ପୁଅ ଜଙ୍ଗଲୀ ଘୋଡ଼ା ଉପରେ ଚଢ଼ିଥିବା ସମୟରେ ପଡ଼ିଗଲା ଏବଂ ତା'ର ଗୋଡ଼ ଭାଙ୍ଗିଗଲା। ତୃତୀୟ ପଡ଼ୋଶୀ କହିଲେ, ଭାଇ ଏ କି ଦୁର୍ଭାଗ୍ୟ। ଚାଷୀ କହିଲେ, ଭାଇ ଭଲ ମନ୍ଦ କିଏ ଜାଣିଛି। ଗୋଟିଏ ସପ୍ତାହ ପରେ ସେହି ରାଜ୍ୟକୁ ଅନ୍ୟ ରାଜ୍ୟରୁ ଆକ୍ରମଣ ହେଲା। ରାଜାଙ୍କ ପାଖରେ ସେନାର ଅଭାବ ଥିବାରୁ ସେହି ଗାଁରୁ ସମସ୍ତ ଯୁବପିଢ଼ିକୁ ସେନାରେ ଯିବାକୁ ପଡ଼ିଲା। ପରନ୍ତୁ ଚାଷୀ ପୁଅର ଗୋଡ଼ ଭାଙ୍ଗିଥିବା ଯୋଗୁଁ ସେ ବଞ୍ଚିଗଲା। ଜଣେ ପଡ଼ୋଶୀ କହିଲେ, ଆପଣଙ୍କ ଭାଗ୍ୟ କେତେ ଭଲ, ମୋର ଯବାନ ପୁଅକୁ ସେନାରେ ଯିବାକୁ ପଡ଼ିଲା, ଯୁଦ୍ଧରେ ତାକୁ କିଛି ନ ହେଉ। ଚାଷୀ ଜଣକ କହିଲେ, ଯାହା ହେବାର ଥିଲା ହେଲା, ତେବେ ତାହା ଭଲ ବା ମନ୍ଦ ତାହା ଆମ ବିଚାର ହିଁ ନିଶ୍ଚୟ କରେ। ଓଶୋ କୁହନ୍ତି କି ଲାଭ ହାନି, ସୌଭାଗ୍ୟ ଦୁର୍ଭାଗ୍ୟ ଏସବୁ ଆମମାନଙ୍କର ଭାବନାରେ ହିଁ ଥାଏ। ଅସ୍ତିତ୍ୱକୁ ନିଜ ଇଚ୍ଛାରେ ଜଜ୍ କରି ନିଜ ମନକୁ ଚିନ୍ତାରେ ପକାଅ ନାହିଁ। ଯାହା ହୋଇଗଲା ତାକୁ ଭଲ ଅଥବା ମନ୍ଦ କହିବା ପରିବର୍ତ୍ତେ ନିଜ ଅନ୍ତରାତ୍ମାକୁ ଧ୍ୟାନ ଦିଅନ୍ତୁ।